ହାଇ, ମୁଁ ପୂଜା। ଆପଣମାନେ ତ ସମସ୍ତେ ପ୍ରାୟ ଆଜି ମାନେ ଏବେ ଗୀତା ପଢ଼ୁଥିବେ, କାହିଁକି ନା ଏବେ ତ ଧର୍ମ ବି ବହୁତ ଆଗେଇଲାଣି, ଲୋକ ସବୁ ବୁଝିଲେଣି। ପ୍ରାୟ ସମସ୍ତଙ୍କ ଘରେ ଗୀତା ଅଛି, ପ୍ରାୟ ସମସ୍ତେ ପଢ଼ୁଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସାଧକ ସଞ୍ଜୀବନୀ ଟୀକା ଯେଉଁଟା ଶ୍ରୀମଦ୍ ଭଗବତ ଗୀତା ସାଧକ ସଞ୍ଜୀବନୀ ଟୀକା, ଯେଉଁଟା ଗୋରଖପୁର ପ୍ରେସ୍ର, ଗୀତା ପ୍ରେସ୍ ଗୋରଖପୁରର, ସେଇଟା ଆଣିକି ପଢ଼ନ୍ତୁ। ସେଥିରେ ଭଗବାନ ପୁରା ଖୋଲାଖୋଲି ମାନେ ଲେଖା ହେଇଛି, ଭଗବାନ କହିଛନ୍ତି। ଭଗବାନ ଡାଇରେକ୍ଟ କହିଲା ବେଳେ ତ ସେଠି ବି ମୁଁ ବି ନଥିଲି କି ଆପଣ ନଥିଲେ କି ଆମେ ଶୁଣିନେ, କିନ୍ତୁ ଯାହା ଲେଖା ହେଇଛି, ଭଗବାନ କହିଛନ୍ତି କି ଯିଏ ଘର ଦ୍ୱାର ସବୁ କ୍ରିୟାକର୍ମ ଛାଡ଼ି ଦେଇକିରି ଯାଇକିରି ଜଙ୍ଗଲରେ ରହିଲା, ସିଏ କେବେ ଯୋଗୀ ନୁହେଁ। କାହିଁକି ନୁହେଁ ନା, ସିଏ ଯଦି ବାହାରେ ଛାଡ଼ି ଦେଇଛି, ତା ଘର ଦ୍ୱାର ଛାଡ଼ି ଦେଇଛି କି ତାର ମାନେ ସବୁ କର୍ମ ଛାଡ଼ି ଦେଇଛି, କିନ୍ତୁ ସିଏ ସେ ଜଙ୍ଗଲ ଭିତରେ ବିଲ୍ଡିଂ କରିକି ରହିଛି କି ଆଜି ଏସିର ଶୋଉଛି କି ତା ମନ ଭିତରେ ଯେଉଁଗୁଡ଼ାକୁ ସିଏ ଛାଡ଼ି ଦେଇଛି, କିନ୍ତୁ ତା ମନ ଭିତରେ ସେଗୁଡ଼ାକୁ ଭାବୁଛି, ତାହେଲେ ତାକୁ କେବେ ଯୋଗୀ ବୋଲି କୁହାଯିବ ହିଁ ନାହିଁ। ଭଗବାନ ଏଇ କଥା କହୁଛନ୍ତି। ମାନେ ଆପଣ ଯଦି ପଢ଼ିବେ ବି ସେ ବହିଟା, ଆପଣ ଜାଣିପାରିବେ। ସତ କଥା ହେଲା, ଖାଲି ଆମ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଏମିତି ଅନେକ ମଠ ଆଶ୍ରମ ରହିଛି। ଆମ ଓଡ଼ିଶାରେ ବି ମୁଁ ଦେଖିଛି ଅନେକ ମଠ ଆଶ୍ରମ ରହିଛି, ଯେଉଁଠି କିଛି ବାବାଜୀ, କିଛି ମାତାଜୀ ରହିଛନ୍ତି। ଗୋଟେ ନେଟୱାର୍କ ମାର୍କେଟିଂ ଭଳିଆ ସେମାନେ ଚେନ୍ ସିଷ୍ଟମ୍ରେ ଗୋଟେ ସବୁ ଭକ୍ତ କ୍ରିଏଟ୍ କରିଛନ୍ତି। କିଛି ସେ ବାବାଜୀ ମାନେ କିଛି ଗାଁକୁ ଗଲେ କି ସହରକୁ ଗଲେ କି କିଏ ତାଙ୍କର ଆଗରୁ ଭକ୍ତ ଅଛନ୍ତି ତାକୁ କହିବେ, ସିଏ ତାର ସାହି ପଡ଼ିଶା କି ଝିଅ ଝିଆଣି କି କିଏ କ'ଣ ଏମିତି ଡାକିକି ଆଣିଲା, ସେମାନେ ନାମ ନେଲେ, ଦୀକ୍ଷା ନେଲେ, ତ ସେମାନେ ଭକ୍ତ ହେଲେ। ଏଇ ସିଷ୍ଟମ୍ରେ ଚାଲିଛି। କିନ୍ତୁ ସେସବୁ ଆଶ୍ରମରେ ଗୋଟେ ସନାତନ ଧର୍ମକୁ ଆଗେଇବା ପାଇଁ ବା ଧର୍ମ ପାଇଁ, ଧର୍ମକୁ ଆଗକୁ ନେବା ପାଇଁ ସେମିତି କିଛି ବି ସିଷ୍ଟମ୍ ସେଠି ନାହିଁ, ଯେଉଁଟା ଦେଖିଲେ ଲାଗିବ କି ନା ଏଇଟା ଆମ ଭବିଷ୍ୟତରେ ଆମ ଧର୍ମକୁ ଇଏ ଆଗକୁ ନେବ ବା ଏଇଟା ଆମର ଭଲ ଗୋଟେ ଚାଲିଛି ବୋଲି। କିଛି ନାହିଁ ସେମିତି। ଆମେ ହିନ୍ଦୁମାନେ ଗାଈକୁ ଗୋମାତା ଭାବି ସେବା କରୁ, ତ ଏମିତି ଅନେକ ଗୋ ସେବା କେନ୍ଦ୍ର ବି ରହିଛି, କିନ୍ତୁ ସେଠି ନାହିଁ। ବୃଦ୍ଧା ଆଶ୍ରମ ରହିଛି, ସେସବୁ ସେଠି ବି ନାହିଁ। କି ଗୁରୁକୁଳ ଆଶ୍ରମ ରହିଛି, ସେଠି ସେ ବି ନାହିଁ। କି ଗୋଟେ ପିଲାମାନଙ୍କୁ ଗୋଟେ ଗୀତା ଜ୍ଞାନ ଦେବା, ଗୀତା ବିଷୟରେ ପଢ଼େଇବା କି ରାମଚରିତ ମାନସ ବୁଝେଇବା, ସେସବୁ କିଛି ନାହିଁ। ଏମିତି ଅନେକ ମୁଁ ଦେଖିଛି ସାଧୁ, ଯେଉଁମାନଙ୍କୁ ମୁଁ କେବେ ଗୀତା ପଢ଼ିବା ଦେଖିବି ନାହିଁ, କିନ୍ତୁ ସେମାନେ ସାଧୁ ବେଶ ଅଛନ୍ତି। ହୁଏତ ପଢ଼ୁଥିବେ ସେମାନେ ବି ଗୀତା, ମୁଁ ହୁଏତ ଦେଖିନଥିମି, କିନ୍ତୁ ମୁଁ କେବେ ଦେଖିନି ସେମାନଙ୍କୁ ପଢ଼ିବାର। ହୁଏତ ପଢ଼ୁଥିବେ, ମୁଁ ସେଟା ଗ୍ୟାରେଣ୍ଟି ବି ଦେଇପାରିବିନି ଯେ ନା ସେମାନେ ପଢ଼ନ୍ତିନି, ମୁଁ କେବେ ଦେଖିନି। କିନ୍ତୁ ସାଧୁ ବେଶ ସେମାନେ ଧରିଛନ୍ତି। ନା ତାଙ୍କୁ କେବେ ମୁଁ ଗୀତା ପଢ଼ିବାର ଦେଖିଛି, ନା କେବେ ରାମଚରିତ ମାନସ ପଢ଼ିବାର ଦେଖିଛି, ନା କୌଣସି କିଛି ଧର୍ମ ବିଷୟରେ କିଛି ବହି ସେମିତି ପଢ଼ିବାର ଦେଖିଛି, ଦେଖିନି। ଖାଲି ତାଙ୍କର ଗୋଟିଏ, ମୁଁ ବହୁତ କଥା ଶୁଣେ ସବୁବେଳେ, ମାନେ ସେମାନଙ୍କଠୁ, ମାନେ ସେମାନଙ୍କ ପାଖରେ ମୁଁ ତ ବେଶୀ ବି ବସେନି, କାହିଁକି ସେ ମୋତେ ଭଲ ଲାଗେନି। ଖାଲି ଶୁଣେ ଯେ କେତେବେଳେ କେତେବେଳେ କହନ୍ତି କି ତୁମେ ନାମ ଜପ କର, ସେଇଟା ହିଁ ବଡ଼। ହଁ, ମୁଁ ସେଇଟା ମାନୁଛି, ନାମ ଜପ କରିବା ବଡ଼। କିନ୍ତୁ ତମେ ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ଭାରତ ହଉ କି ଆମ ଦୁନିଆରେ ବର୍ତ୍ତମାନ ହିନ୍ଦୁ ଧର୍ମର ସ୍ଥିତି ଯାହା, ଯେଉଁ ଗୋଟେ ଧର୍ମଯୁଦ୍ଧ ଯେଉଁ ଚାଲିଛି, ସେଥିରେ ଏଇ ଯେଉଁ ସାଧୁମାନଙ୍କର ଭୂମିକା କିଛି ହିଁ କିଛି ନାହିଁ। ତାହେଲେ ଆମେ କାହିଁକି ସେସବୁ ମଠ ଆଶ୍ରମକୁ ଦାନ କରିବା? ମୁଁ ନିଜେ ଦେଖିଛି, ବହୁତ ଗରିବ ଲୋକ, ଦିନ ମଜୁରିଆ ସେ ମଠ ଆଶ୍ରମକୁ ଦାନ ଦେଉଛନ୍ତି, ଆଉ ବହୁତ ଧନିକ ଶ୍ରେଣୀ ଲୋକ ବି ଦାନ ଦେଉଛନ୍ତି। ଆଉ ସେ ମଠ, ସେ ଆଶ୍ରମ ଗୁଡ଼ାକରେ ମାନେ ଏସିଠୁ ଏସି, ଟେଲିଭିଜନ ହଉ କି ଏସି ହଉ କି କାର୍ ହଉ, ସବୁ କିଛି ରହିଛି। ଆଉ ସେ ବାବାଜୀ ମାନେ ନା ବିନା କାର୍ରେ କୁଆଡ଼େ ଯାଆନ୍ତିନି, ଏମିତିକା ବି ରହିଛି। ଟିକେ ଭିତରକୁ, ମାନେ କେଉଁ ଗାଁ ଭିତରେ ଅଛି କି କେମିତି ଗୋଟେ ଇଏ ଜାଗାରେ ରହିଛି, କିନ୍ତୁ ଅଛି, ମୁଁ ବି ସେମିତି ଦେଖିଛି। ତ ମୋ କହିବା କଥା, ଯଦି ଆମେ ଦାନ ଦେଉଛେ, ଯଦି ଆମେ ଧର୍ମକୁ ବିଶ୍ୱାସ କରିକି ଦାନ ଦେଉଛେ, ତାହେଲେ ଆମେ ସେଇ ଜାଗାରେ ଦେବା ଯେଉଁଠି ଆମେ ସିଓର କନଫର୍ମ ଯେ ଏଇଟା ଆମର ଧର୍ମ ପାଇଁ ଲାଗିଲା। ଏଇଠି ଗୋ ସେବାର କେନ୍ଦ୍ର ଅଛି, ଆମେ ଏଇଠି ଦେଲେ ଏଇଟା ଆମର ଗୋ ସେବାରେ ଲାଗିବ ଆମ ପଇସାଟା। କି ଏଇଠି ଗୋଟେ ବୃଦ୍ଧା ଆଶ୍ରମ ଅଛି, ଏଇଠି ଦେଲେ ଆମର ସେଇ କାମରେ ଲାଗିବ, ସେବାରେ ଲାଗିବ। କି କେଉଁଠି ପିଲାମାନଙ୍କୁ ଗୁରୁକୁଳ ଆଶ୍ରମ ଅଛି, ସେଠି ଦେଲେ ପିଲାଙ୍କର ପଢ଼ାରେ କି ପିଲାଙ୍କ ପାଇଁ ସେଠି କାମରେ ଲାଗିବ, ସେଇଟା ହୁଏତ ଧର୍ମ ହେବ। କିନ୍ତୁ ଏଇସବୁ ଜାଗାରେ ଦେଇକିରି କିଛି ଲାଭ ନାହିଁ କି ମୋତେ ବି ଲାଗୁନି ୟା ଦ୍ୱାରା ଆମର କିଛି ଧର୍ମ ହେଉଛି ବୋଲି। କାହିଁକି ନା ସେଇ ସବୁ ସାଧୁ ଗୁଡ଼ାକ ସିନା ଆମେ ଦେଖୁଛେ ଯେ ସେମାନେ ଘର ଛାଡ଼ିକି ଆସିଛନ୍ତି, କିନ୍ତୁ ସେମାନେ ହୁଏତ ତାଙ୍କ ଭାଇ ଭାଇ ଭଉଣୀମାନେ ସେ ମଠ ଆଶ୍ରମକୁ ଆସୁଛନ୍ତି। ତେଣୁ ମୋତେ ସେଇଟା କାହିଁକି ଭଲ ଜଣାପଡ଼ୁନି। ଆଉ ତେଣୁ ସେମାନେ ତ ସେଇ ଘର ଛାଡ଼ିକି ପଳେଇ ଆସିକି ବି ସେମାନେ କେଉଁ କୁଡ଼ିଆରେ ରହିନାହାନ୍ତି, ସେଇ ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ, ଆହୁରି ତାଙ୍କ ନିଜ ଘରଠୁ ଆହୁରି ଭଲ ଘର ସେମାନେ, ରାଜଉଆସ ଭଳିଆ ଘର ସେମାନେ ରହିଛନ୍ତି। ଆଉ ସେମାନେ କ'ଣଟା ଭୋଗ କରୁନାହାନ୍ତି? ନା ଟେଲିଭିଜନ ଅଛି, ସେମାନେ ଟିଭିର ରାତି ଅଧର କ'ଣ ଦେଖୁଛନ୍ତି ଆମେ ତ ଦେଖୁନେ, ସେ ଟିଭି ବି ଦେଖୁଛନ୍ତି, ଏସିର ଶୋଉଛନ୍ତି, ପଲଙ୍କର ସବୁ ମାନେ ପୁରା ରାଜ ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି। ତାହେଲେ ସେମାନେ ଘର ଛାଡ଼ିକି ଆସିବା କ'ଣ ଦରକାର? ଘର ରହିକି ସାଦିସୁଦା ମାନେ ମ୍ୟାରେଜ୍ କରିଥାନ୍ତେ, ସଂସାର କରିଥାନ୍ତେ, କାହିଁ ଛାଡ଼ିକି ଆସିଛନ୍ତି? ତେଣୁ ମୋର ଗୋଟେ ରିକ୍ୱେଷ୍ଟ, ଏଭଳିଆ ଜାଗାରେ କେବେ ଦାନ ଦିଅନ୍ତୁନି। କି ଏଭଳିଆ ଯଦି ଆପଣ ଭାବୁଛନ୍ତି ଯେ ଆପଣମାନେ ଯେଉଁମାନେ ସେଭଳିଆ ଜାଗାକୁ ଯାଉଛନ୍ତି, ଯଦି ସେମାନେ ଭାବୁଛନ୍ତି ଯେ ସିଏ ଭଲ ଜାଗାକୁ ଯାଉଛନ୍ତି ବା ସେ ସାଧୁ ଭଲ କାମ କରୁଛନ୍ତି ବା ତାଙ୍କର କିଛି ଜ୍ଞାନ ଅଛି, ଗୁଣି ଅଛି ବା ସେ ଯାହା କିଛି ଭାବୁଛନ୍ତି, ତାହେଲେ ସେମାନଙ୍କୁ ତାଙ୍କ ସହିତ ଆପଣ କଥା ହେଇକି କେମିତି ସେଇ ସଂସ୍ଥାଟାକୁ ଆଗକୁ ନେବେ, ଧର୍ମ କେମିତି ଆଗକୁ ଯିବ, ଆମ ସନାତନ ଧର୍ମ କେମିତି ବଢ଼ିବ, କେମିତି ସେଇ ମୋ କହିବା କଥା ଆଜିକା ଡେଟ୍ର ଏଇ ଯେଉଁ ଧର୍ମଯୁଦ୍ଧ ଚାଲିଛି ସେଥିରେ ଏଇସବୁ ସାଧୁ ଗୁଡ଼ାଙ୍କର କୌଣସି ଭୂମିକା ରହୁନି, କିଛି ବି ଏମାନେ ପାଟିରୁ ବାହାରୁନି ଏମାନଙ୍କର। ତେଣୁ ମୋ କହିବା କଥା ଆପଣମାନେ ସେଇମାନଙ୍କୁ କୁହନ୍ତୁ ବା ସେମାନଙ୍କ ଯଦି ଆପଣ ସେ ଜାଗାକୁ ଯାଉଛନ୍ତି ସେଭଳିଆ ଜାଗାକୁ, ତାହେଲେ ସେମାନେ ସନାତନ ଧର୍ମ ପାଇଁ ଆପଣ କିଛି କରନ୍ତୁ। ବାସ୍ ମୋର ଏତିକି କହିବା କଥା, ତାପରେ ଆପଣଙ୍କ ଇଚ୍ଛା।